डाकोडा। भागीरथी पार्क टिकट हाउस भाई टिकट प्राइस कैसे जन को 30 टका टिकट प्राइस रही है एंट्री करने पर वक्रतुंड महाकाय सूर्यकोटि समभूतः निर्विघ्न कुरु देव सर्व कार्येषु सर्वदा। साई बाबा मूर्ति अच्छे एटा प्ले जोन छोट पिला प्ले जोन मैटर अच्छे स्वर्गत भागीरथी खमारी ये स्वर्गत भागीरथी खमारी जहाँ का नाम रे ए पार्क टा है आइसक्रीम आइसक्रीम है ना ये भी तेरे खाली तर तुम गाँव छोटा मार्केट
ମାଛ କିଣୁଛନ୍ତି, ବାଙ୍ଗରା ମାଛ କିଣୁଛନ୍ତି ଏଠି ଛୋଟ ମୋର ଗାଁଟି ମଇଁଷି ବଳି ଦିଆହେଉଛି ଏଠି ଗୋଟେ ଆଦିବାସୀ ଗାଁର ଛବି। ଏ ଲକ୍ଷଣ ଲକ୍ଷଣ ଗୋଟେ ମିନିଟ୍, ଏଠି ଆସ ଏଠି ଆସ। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥର ନାଟି। ଗୋଟେ ଆଦିବାସୀ ଗାଁର ଚିତ୍ର ଏଠି ରହିଛି, ସମ୍ପୂର୍ଣ୍ଣ ଭାବେ ଆଦିବାସୀ କଲଚର୍କୁ ନେଇ କହେ। ପ୍ରତ୍ୟକ୍ଷ ଦେବୀ କିନ୍ତୁ ଆଟ୍ରାକ୍ଟିଭ ନୁହେଁ। ନେଚୁରାଲି ସେମିତି କିଛି ନାହିଁ, ଜିଜ୍ଞାସା କୁଟ ଏଠି ରେଷ୍ଟ ନେବେ ଆଉ ଏଇଟା ଚିଡ଼ିଆଖାନା, ଜେବ୍ରା ଜିରାଫ ବାଘ ତା ସହିତ ଜୀବନ୍ତ ଅଷ୍ଟ୍ରିଚ ଦୁଇଟା ଏଠି ଅଛନ୍ତି। ଅଟୋ ପକ୍ଷୀ ଦେଖନ୍ତୁ, ଏଠି ଭାଲୁ ରହିଛି, ଏଠି ବାଘ, ସେପଟେ ହାତୀ ରହିଛି, ଗଣ୍ଡା ସରି ଏପଟେ ହାତୀ ବାଘ ସିଂହ। ବୋତଲ ଗୁଡ଼ିକ ସାଇଜ୍ର ଅତି ସୁନ୍ଦର ଭାବ ରଖାଇ ଦେଖନ୍ତୁ, ଲାଇଟିଂ କଲର୍ ଦେଇକି ସବୁ। ପାର୍କ ସଜାଇଛି ଭାଇ, ବହୁତ ବଢ଼ିଆ ସଜା। ଆରେ ଦେଖନ୍ତୁ ପ୍ଲେଟ୍ ଗୁଡ଼ା, ଖାଇବା ପ୍ଲେଟ୍ ଗୁଡ଼ାକୁ ମଧ୍ୟ ସାଇଜ୍ କରି ରଖାଯାଇଛି ସୁନ୍ଦର ଭାବରେ। କୌଶଳୀ କୁଟୀର କମର ଲେଟିନ୍ ଗୁଡ଼ିକୁ ପାନ୍ ଗୁଡ଼ିକୁ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଆଗରେ ରହିଛି ଅନନ୍ତ ବାସୁଦେବ କାଳିଆ ଦଳର ନାଗ, ଲାଗୁଛି ଗୋଟେ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଆର୍ଟିଫିସିଆଲ ପାର୍କ ଗୋଟେ ସୁନ୍ଦର ଲାଗୁଛି ନାଇଁ, ପ୍ଲାନିଂ ଉପରେ ସଜା ହେଇଛି ଗୋଟେ।
ବୋତଲ ରେ ଗୋଟେ ଜିନିଷ ସଜେଇକି ରଖାଯାଇଛି, ଏଇଟା ଶ୍ମଶାନ ମାନେ ୱେଷ୍ଟ ମେଟେରିଆଲକୁ ନେଇକି ଅତି ସୁନ୍ଦର ଭାବରେ ସଜାଯାଇଛି ଭାଇ। ଏଠି ପାର୍କଟାର ଖାସିୟତ ଏଇଟା ଦେଖନ୍ତୁ, ଏଇଟା ଫ୍ରିଜ କୁଲର ରହିଛି, ମସ୍ତ ଲାଗିଛି। ପରେ ସବୁ ବୋତଲ ଗୁଡ଼ିକ ଜିଆଇ ବାଜାରଙ୍କ ପାଣି ଅର୍ଜୁନ ରଥରେ କୃଷ୍ଣ ସାରଥୀ ଦେଖନ୍ତୁ, ଏଠି ମସ୍ତ ହେଇଛି। ପାର୍କଟା ବହୁତ ସୁନ୍ଦର ହେଇଛି, ଭାଗୀରଥୀ ପାର୍କ। ନିଶ୍ଚିତ ଭାବେ ଆପଣ ଯେତେବେଳେ କଳାହାଣ୍ଡି ଭବାନୀପାଟଣା ଆସୁଛନ୍ତି ଏ ପାର୍କକୁ ଆସନ୍ତୁ। ପାର୍କର ଏଣ୍ଟ୍ରି ଫିସ୍ ରହିଛି ମାତ୍ର 30 ଟଙ୍କା, କିନ୍ତୁ ଏହାର ଲୋକେସନ୍ ଏତେ ସୁନ୍ଦର ଭାବରେ ସଜାଇଛି। ସ୍ପେଶିଆଲି ଏଇ ପାର୍କର ଗୋଟେ ସ୍ପେଶାଲିଟି ହେଉଛି କ'ଣ, ୱେଷ୍ଟ ମେଟେରିଆଲ। ୱେଷ୍ଟ ମେଟେରିଆଲକୁ ନେଇକି ଅତି ସୁନ୍ଦର ଭାବରେ ସଜାଇଛି। ଆପଣ ଦେଖୁଛନ୍ତି ଯୁଆଡ଼େ ଦେଖିବେ ଗୋଟେ ବହୁତ ବଡ଼ ଏରିଆ ରହିଛି, ଜବରଦସ୍ତ ଲାଗୁଛି। ଆପଣ ନିଶ୍ଚିତ ଭାବେ ଆସିଲେ ମନ ଖୁସି ହୋଇଯିବ, ଆଉ ସ୍ପେଶିଆଲି ପିଲାମାନେ ତ ଆସିଲେ ଆହୁରି ବହୁତ ଏନ୍ଜୟ କରିବେ ଏଠି। ନିଶ୍ଚିତ ଭାବେ ଆସନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।